ଏ ସଂସାର ଭିତରେ ତୁମେ ଯାହା ପାଇଁ ଯେତେ କର ନା କାହିଁକି, ଦିନେ ନା ଦିନେ ସେ ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ଫଳରେ ଦେଖାଯାଏ, ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଥାଏ, ଯେ ତୁମ ରକ୍ତରେ ଗଢ଼ା, ସେ ଦିନେ ନା ଦିନେ ପ୍ରମାଣ କରିଦିଏ ଯେ ତୁମେ ଜଣେ ଭଲ ମଣିଷ ନୁହଁ। ଏଠି କେହି କାହାର ନୁହନ୍ତି ଆଜ୍ଞା। ଆଜିର ଦୁନିଆରେ ମନୁଷ୍ୟର ସର୍ବପ୍ରଥମ ଭୁଲ, ସେ ନିଜକୁ ଗୁରୁତ୍ୱ ନ ଦେଇ ନିଜର ପ୍ରିୟ ଲୋକମାନଙ୍କୁ ବେଶୀ ଗୁରୁତ୍ୱ ଦେଇଥାଏ। ନିଜର ଖୁସିକୁ ମାରି ଅନ୍ୟକୁ ଖୁସି କରିବାକୁ ଚାହିଁଥାନ୍ତି। ସେହି ଲୋକମାନେ ହିଁ ବହୁତ ମରଣାନ୍ତକ କଷ୍ଟ ଦେଇଥାନ୍ତି। କିନ୍ତୁ ତୁମେ ଯାହାଙ୍କୁ ସାହାଯ୍ୟ କରିଥିଲ, ସେ ପ୍ରତିଉପକାର ବା କୃତଜ୍ଞତା ତାଙ୍କଠାରୁ ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ବାଧ୍ୟ ଅଟନ୍ତି। ଯଦି ପାଉଣା ପରିଶୋଧ କରନ୍ତି ନା, ତାହେଲେ ଏ ସଂସାରଟି ରାମରାଜ୍ୟରେ ପରିଣତ ହୋଇଯିବ। ମଣିଷ କେବେ କଷ୍ଟ ଅନୁଭବ କରିବ ନାହିଁ।